ହାତହାଣ୍ଡିରେ ଚାଷୀ ଯନ୍ତ୍ରଣା। ପଦ୍ମପୁର ଚାଷୀଙ୍କୁ ଧୋକା। 352 ଦିନ ହେବ ଚାଲିଛି ପ୍ରତିବାଦ। ସମସ୍ତେ କହୁଛନ୍ତି ହାତହାଣ୍ଡି, କିନ୍ତୁ ଆମେ ଯେନ୍ ଅଞ୍ଚଳରୁ ଆସୁଛୁ ପଦ୍ମପୁର ଅଞ୍ଚଳ, ଏଇଟା ହାତହାଣ୍ଡିର ଅପର ପଟର ଦୃଶ୍ୟ। ସରକାର ଯେଉଁ ଉପନିର୍ବାଚନରେ ଯାହା କହିଥିଲେ, ଯଦି ଆନ୍ତରିକତା ଅଛି ତାକୁ ପୂରଣ କରନ୍ତୁ ଏବଂ ଆଗାମୀ ନିର୍ବାଚନକୁ ଯାଆନ୍ତୁ। ନଅଦଫା ଦାବିରେ ଧାରଣା ଦେଇଛନ୍ତି ଚାଷୀ। ଇନପୁଟ ସବସିଡି, ବୀମା, ଜଳସେଚନ, ମଣ୍ଡିଓ ବ୍ୟବସ୍ଥାକୁ ନେଇ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଧାନ ଅମଳ ବେଳେ ମଣ୍ଡି ନ ଖୋଲିବାରୁ ଅଭାବୀ ବିକ୍ରିର ଯାତନା। ଚାଷ ଜମିକୁ ବିଜୁଳି ସଂଯୋଗ ନ ଦେଇ ବିଲ୍ ଆଦାୟ ଜୁଲମ। 15 ତାରିଖ କଲେକ୍ଟର ମ୍ୟାଡମଙ୍କୁ ଗ୍ରିଭାନ୍ସ ପଦମପୁରରେ ଦେଲୁ ଯେ ମଣ୍ଡି 1 ନଭେମ୍ବର ଖୋଲାଯିବ ବୋଲିକିରି। ମ୍ୟାଡମ ଆମକୁ କହିଲେ ଯେ ନାଇଁ, ସେଟା DLPC ମିଟିଂ ସରିଲା ପରେ ଯାଇ ଯେନ୍ଟା ହେବା ହେବା। ପ୍ରାୟ ପ୍ରାୟ ହେଇଗଲାନ, ଆମର 40% ଧାନ ହେଇଗଲାନ, ଆର 15 ଦିନ ଭିତରୁ 80% ହେଇଯିବା, 20% ବାହାର ମାନେ ରହିବେ। 2021 ମରୁଡ଼ି ଇନପୁଟ ସବସିଡି ଓ ବୀମା ଟଙ୍କା ଏଯାଏ ପାଇନାହାନ୍ତି ପଦ୍ମପୁରର ଚାଷୀ। 72,000 ହେକ୍ଟର ଜମିରେ ଫସଲ ନଷ୍ଟ ହେଲା। ଅନେକ ଆନ୍ଦୋଳନ ପରେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ ଆସିଲା 52 କୋଟିର ସହାୟତା। ହେଲେ ଅଭିଯୋଗ, ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି ସହାୟତା। ସେମିତି ବୀମା ରାଶି ଟଙ୍କା ଦେବାରେ ବି ଟାଳଟୁଳ ନୀତି କଲା ପ୍ରଶାସନ। ମଣ୍ଡି ଭିତ୍ତିଭୂମି ସଜଡ଼ା ହେଲାନି କି କଟନି ଛଟନିରୁ ଚାଷୀଙ୍କୁ ମିଳିଲାନି ହିତ୍ରାହି। ସେଥିପାଇଁ 352 ଦିନ ହେବ ଧାରଣାରେ ରାଜ ବଡ଼ାସମ୍ବର କୃଷକ ସଂଗଠନର ଚାଷୀ। ଆମେ ଗୋଟେ ବିଚିତ୍ର ଅଞ୍ଚଳର ଚାଷୀ। ଆପଣ କହୁଛନ୍ତି ହାତହାଣ୍ଡି, ସମସ୍ତେ କହୁଛନ୍ତି ହାତହାଣ୍ଡି, କିନ୍ତୁ ଆମେ ଯେନ୍ ଅଞ୍ଚଳରୁ ଆସୁଛୁ ପଦ୍ମପୁର ଅଞ୍ଚଳ, ଏଇଟା ହାତହାଣ୍ଡିର ଅପର ପଟର ଦୃଶ୍ୟ। ଆଜ୍ଞା, ଅପର ପଟର ଦୃଶ୍ୟଟା ସେତିକି କଦାକାର, ସେତିକି କୃଷିତ ଏବଂ ସେତିକି କଷ୍ଟଦାୟକ। ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯାଉଛନ୍ତି, ଜଳସେଚନ ନାହିଁ, କୃଷି ଭିତ୍ତିକ ଶିଳ୍ପ ନାହିଁ। ତେଣୁ ଏହିପରି ଭାବରେ ସରକାର ଯେଉଁ ଉପନିର୍ବାଚନରେ ଯାହା କହିଥିଲେ, ଯଦି ଆନ୍ତରିକତା ଅଛି ତାକୁ ପୂରଣ କରନ୍ତୁ ଏବଂ ଆଗାମୀ ନିର୍ବାଚନକୁ ଯାଆନ୍ତୁ। ଭାତ ହାଣ୍ଡିରେ ଚାଷୀ ଯନ୍ତ୍ରଣା ଭୋଗୁଛି, ଏବଂ ଯେଉଁଥିପାଇଁ ବର୍ଷେ ହେବ ପଦ୍ମପୁର ଚାଷୀ ସେମାନେ ରାଜବୁଡ଼ାସମ୍ବର ବ୍ୟାନର ତଳେ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ, ସରକାର ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ଯେହେତୁ ନିର୍ବାଚନ ଗଲା, କିଛି ଦାବି ପୂରଣ ହୋଇଛି, ଇନପୁଟ ସବସିଡି ମିଳିଛି, 52 କୋଟି ଆସିଥିଲା, କିନ୍ତୁ ସବୁ ଚାଷୀକୁ ମିଳିନି। ସେଥିରେ ମଧ୍ୟ ଯେତିକି ଟଙ୍କା ମିଳିବା କଥା ସେତିକି ଟଙ୍କା ମିଳିନି। ଭାଲୁକନା ଗାଁର 4 ଜଣ ଚାଷୀ ବିଜୁ କୃଷକ କଲ୍ୟାଣ ଯୋଜନାରେ ଚାଷ ଜମିକୁ ଜଳସେଚନ ପାଇଁ ମୋଟର ବସାଇବାକୁ 2017 20,000 ଟଙ୍କା ଲେଖାଏଁ ଜମା କରିଥିଲେ। 2020 ଜମି ମୁଣ୍ଡରେ ବିଜୁଳି ଖୁଣ୍ଟ ଲାଗିଲା, ତେବେ ବିଜୁଳି ସଂଯୋଗ ନ କରି 2023 କେବଳ ମିଟର ଲାଗିଲା। ବିନା ବିଜୁଳିରେ ଏବେ ହଜାର ହଜାର ଟଙ୍କାର ବିଲ୍ ଆସୁଛି। ଏଠି 4 ଚାଷୀ 20,000 ଭରିକରି ଆମେ କରିଥିଲୁ, ସରକାର ଯେହେତୁ ସୁବିଧା କରିଛନ୍ ବୋଲି ଜାଣିଲୁ। ବେଲେ ଦେଖୁନ୍, ଦୀର୍ଘ 3-4 ମାସ ହେଲାନ ଇ କନେକ୍ସନ୍ ଦେଇଛନ୍, ଖମ୍ ଗାଡ଼ି ଦେଲେ। ତାପରେ ପହଲା କଥା ତ ଟ୍ରାନ୍ସଫର୍ମର୍କେ ଚାଇ ନେଇ ଦେବାର ତେଲ୍। 2 ନମ୍ବର କଥା, ନା ମଟର ବସା ହେଇଛେ, ନା କନେକ୍ସନ୍ ଦିଆହେଇଛି। ସରକାର ଯେଉଁ ଗଠନ କରିଛନ୍ତି ଚାଷୀଙ୍କୁ ସହଯୋଗ କରିବା ପାଇଁକି, 4 ଜଣ ଗୋଟେ ଗ୍ରୁପ୍ ଗଠନ କରିଛନ୍ତି ବିଜୁ କୃଷକ ଯୋଜନାରେ। ସେମାନେ ଜମିରେ ପାଣି ପାଇବେ ଏବଂ ଜମିରେ ମୋଟର ଲାଗିବ, ମୋଟର ଲାଗି ନାହିଁ, ମିଟର ଲାଗିଛି, କନେକ୍ସନ୍ ନାହିଁ, କିନ୍ତୁ ବିଲ୍ ଆସୁଛି। ଏମିତି ଠକେଇର ଶିକାର ହୋଇଛନ୍ତି ହଜାର ହଜାର ଚାଷୀ ପଦ୍ମପୁରରେ। ପଦ୍ମପୁର ପ୍ରଖଣ୍ଡରେ 30-40% ଅଞ୍ଚଳରେ ଧାନ ଅମଳ ହେଲାଣି। 1 ନଭେମ୍ବର ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା କଥା, ଚାଷୀ ବି ସେୟା ଦାବି କରୁଛନ୍ତି। ଏହା ଭିତରେ ପଡ଼ୋଶୀ ଛତିଶଗଡ଼ର ବେପାରୀ ଚାଷୀଙ୍କଠାରୁ ଧାନ କିଣିବାକୁ ସଜ ହେଲେଣି। ବାଧ୍ୟ ହୋଇ କିଛି ସ୍ଥାନରେ 1300-1400 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଗଲା ବର୍ଷ ବି ଏତେ ଧାନ ଅମଲ ହେଇଥିଲାନ ଆମଟା, ଆଉ ମଣ୍ଡି ତ ମାସେ କି 1.5 ମାସ ହେଲାଣି ଖୋଲେ ବୋଲୁଛନ୍, ବୋଲେ ଆମର ଏତିକି ଧାନ ପଡ଼ିଛି, କେନ୍ ହିସାବ ବିକମୁ ଯେ ଆମକୁ ବହୁତ କଡ଼ାଏ। କାଁ କର୍ମୁ, ଏ ମଣ୍ଡି ଯଦି ଖୁଲତା ବୋଲେ 1 ତାରିଖ ଭଲ ହେତା, ଆଉ ତ ମାସେ 2 ମାସ ଲାଭ ବୋଲୁଛନ୍। ପୁରା ବରଗଡ଼ର ସମସ୍ୟା ଆଜ୍ଞା, ଯେଉଁ ଜଳସେଚିତ ଅଞ୍ଚଳ ଅଛି ତାହା ହେଉଛି 80,000 ହେକ୍ଟର ଜମି, ତାକୁ ଛାଡ଼ିଦେଲେ ବାକି ଯେଉଁ ଅଣଜଳସେଚିତ ଅଞ୍ଚଳ ହେଉଛି ସେଠି ପ୍ରାୟ ଛୋଟ ଧାନ ଚାଷ ହୁଏ। ଏ ଛୋଟ ଧାନ ଚାଷୀମାନଙ୍କର ଏହିସବୁ ଅବସ୍ଥା, ପ୍ରଥମରେ ତାଙ୍କର ଅମଳ ହୁଏ, କିନ୍ତୁ ମଣ୍ଡି ପଛରେ ଖୋଲିବାର କାରଣରୁ ସେମାନେ ଦଲାଲର ଶିକାର ହୁଅନ୍ତି, ଆଉ ଅଣ୍ଡର ରେଟ୍ର ଶିକାର ହୁଅନ୍ତି, ଆଉ MSP କେବେ ମଧ୍ୟ ପାଇପାରୁନାହାନ୍ତି। ସରକାର ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଦେଇଥିବା ଅନେକ ପ୍ରତିଶ୍ରୁତି ଏବେ ବି ଅଧୁରା। 2023 ଡିସେମ୍ବର ମଧ୍ୟରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତେବେ ଏଥିପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ପଦ୍ମପୁର ଜିଲ୍ଲା ଘୋଷଣା କେବଳ ଏକ ନିର୍ବାଚନୀ ଲଲିପପ୍ ଥିଲା କି? ପଦ୍ମପୁର କ୍ୟାମେରା ପର୍ସନ ଉମେଶ ସଞ୍ଜୀବ ରୁନା ମଣ୍ଡଳଙ୍କ ସହ ବଳରାମ ଦେବ, ଧୀରେନ୍ଦ୍ର ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को हम वीडियो टी भल लगला तबे हम चैनल को लाइक शेयर और सब्सक्राइब करने को जमा भी भूलु नहीं।